ପୁଣି ସଙ୍କଟରେ ଗଜରାଜା। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ଇଚ୍ଛାବତୀ ମୌଜା ଝର ତଳେ ଧାନ ଜମିରୁ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ମୃତ ହାତୀର ବୟସ 15ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ହାତୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହଁ, ମୃତଦେହ ଗୋଟେ ପଡ଼ିଛି, ସେଇଟା ସକାଳ ଭୋର ଭୋରରୁ ଗୋଟେ ଇନ୍ସିଡେଣ୍ଟ ହେଇଛି ସାର। ତାର କଜ୍ ଅଫ୍ ଡେଥ୍ ଏପର୍ଯ୍ୟନ୍ତ ଜଣାପଡ଼ିନି, ସେ କେମିତି କ'ଣ ହେଇଛି ସେଇଟା ପରେ ପୋଷ୍ଟମର୍ଟମ୍ କଲା ପରେ ଡିଟେଲ୍ ଜଣାପଡ଼ିବ। ହାତୀର ଆନୁମାନିକ ବୟସ କେତେ ଆଉ ହାତୀର କିଭଳି ଭାବରେ ମୃତ୍ୟୁ ହେଲା କ'ଣ ଆପଣ ସନ୍ଦେହ କରୁଛନ୍ତି? ମୃତ୍ୟୁ ବୋଧ ହୁଏ ସେଇଟା ବୟସାଧିକ କାରଣରୁ ହେଇଥିପାରେ କି ସେମିତି, ବର୍ତ୍ତମାନ ସଠିକ୍ କାରଣ କହିହେବନି ବର୍ତ୍ତମାନ ଯେ କେଉଁଥିପାଇଁ ହେଇଛି ସେଇଟା। ହାତୀର ବୟସ କେତେ? ହାତୀର ଆନୁମାନ ବୟସ 10-12 ବର୍ଷ ଖଣ୍ଡେ ହେବ। ଯାହା ଜଣାପଡ଼ୁଛି ତାର ଗୁଡ଼ିକ ବିଛେଇ ହେଇକି ପଡ଼ିଛି, ତାରରେ ଗୁଡ଼େଇ ହେଇକି ଷଣ୍ଢ ଏବଂ ତାର ଗୋଡ଼ ତାରରେ ଗୁଡ଼େଇ ନାହିଁ, ସେଇଟା ତାରରେ ଏତେ ବଡ଼ ଜନ୍ତୁ ସେମିତି ମରିପାରିବନି, ସେଇଟା ଯେଉଁଟା ଯେଉଁ ତାର ଗୁଡ଼ା ଅଛନ୍ତି ସେଇଟା କହୁଛନ୍ତି ବାଡ଼ ସେଇଟା ସାର। ଏବେ ଦୀର୍ଘ ଦିନ ହେଲାଣି ଏଇ ଅଞ୍ଚଳରେ ହାତୀ ଗୁଡ଼ିକ ଚଳପ୍ରଚଳ କରୁଛନ୍ତି, ଜଙ୍ଗଲ ବିଭାଗ ମାନେ କୌଣସି ପଦକ୍ଷେପ ନେଉନି ହାତୀମାନଙ୍କୁ ଜଙ୍ଗଲ ଭିତରେ ଘୋଡ଼ିବା ପାଇଁ? ନାହିଁ, ସେଇଟା ଭୁଲ, ଆମର ପ୍ରତିଦିନ ସ୍କ୍ୱାଡ଼ ମୁଭ୍ କରୁଛନ୍ତି ଏବଂ ଆମେ ନିଜେ ମୁଭ୍ କରୁଛୁ। କାଲି ରାତିରେ ଏଣ୍ଟାୟାର ଏରିଆ ଆମେ ଚେକ୍ କରିଛୁ ଏବଂ ଡେ ଟୁ ଡେ ତାର ଆମେ ଟେକ୍ କେୟାର ନେଉଛୁ ତାର। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିକ୍ରମ ଅଛନ୍ତି। ବିକ୍ରମ, ସଙ୍କଟରେ ଗଜରାଜ, ଅର୍ଥାତ୍ ଯେଉଁଭଳି ଭାବରେ ଗୋଟେ ମାଇ ହାତୀର ମୃତ୍ୟୁ ହୋଇଛି, ତେବେ ପୁରା ଘଟଣା କ'ଣ ରହିଛି ଏବଂ ମୃତ୍ୟୁର କାରଣ କ'ଣ ରହିଛି? ରଖିବା, ଏ ହେଉଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅଞ୍ଚଳର ରାମେଶ୍ୱର ପଞ୍ଚାୟତ ର ଏ ହେଉଛି ଗୋଟେ ଚାଷ ଜମି। ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ହେଉଛି ରାମେଶ୍ୱର ପାହାଡ଼, ଏପଟେ ହେଉଛି ଚିତ୍ରକୁଟ ପାହାଡ଼। ଏଇ ଦୁଇଟି ପାହାଡ଼ ମଝିରେ ପ୍ରାୟ 2ଟି ଗାଁ ଅଛି। ଏ 2ଟି ଗାଁ ମଧ୍ୟବର୍ତ୍ତୀ ଅଞ୍ଚଳ ଗୁଡିକରେ ପାଖାପାଖି ଅଞ୍ଚଳରେ ଚାଷ ଜମି ଅଛି। ହାତୀ ଗୁଡିକ ଦୀର୍ଘ 2-3 ମାସ ଧରି ଏଠାରେ ଯେଉଁଭଳି ଉତ୍ପାତ କରୁଛନ୍ତି, କେତେବେଳେ ଚାଷ ଜମି ନଷ୍ଟ ହେଉଛି ତ କେତେବେଳେ ହାତୀ ଆକ୍ରମଣରେ ଅନେକ ଆହତ ହେଉଛନ୍ତି। ଆଜି ସକାଳୁ ସକାଳୁ ଗୋଟେ ଘଟଣା ଦେଖିବାକୁ ମିଳିଲା, ଏଇ ଝର ତଳେ ଗୋଟେ ହାତୀଟି ମୃତ୍ୟୁବରଣ କରିଛି। ଏ ହାତୀଟି ଭୋରୁ ଭୋରୁ ମୃତ୍ୟୁବରଣ କରିଛି। ହାତୀର ମୃତ୍ୟୁର କାରଣ କିଛି ଅସ୍ପଷ୍ଟ ରହିଛି, ଯେହେତୁ ଆମେ ଜଙ୍ଗଲ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ଆମକୁ କହୁଥିଲେ ହାତୀର ମୃତ୍ୟୁ କିଭଳି ହେଇଛି ଏହା ବ୍ୟବଚ୍ଛେଦ ପରେ ଜଣାପଡିବ। ବର୍ତ୍ତମାନ ଆସିକି ଏଠାରେ ପହଞ୍ଚିବେ, ଏଠିପାଇଁ ପହଞ୍ଚିବେ ଏବଂ ବନ୍ୟପାଣି ପଶୁ ଚିକିତ୍ସକ ଆସିକି ପହଞ୍ଚିବେ। ଆସିଲା ପରେ ହାତୀକୁ ପୋଷ୍ଟମର୍ଟମ୍ କରାଯିବ, ପୋଷ୍ଟମର୍ଟମ୍ କଲା ପରେ ଜଣାପଡିବ ହାତୀର ପ୍ରକୃତ ରହସ୍ୟ କ'ଣ। ଆଉ ଗୋଟେ ଆମେ ଏଠି କହି ରଖିପାରିବା, ଏ ଯୋଉଠି ହାତୀ ଏଠି ପଡିକି ମରିଛି ଏଇ ନିକଟରେ ତାର ବିଛା ଯାଇଛି, ହୁଏତ ଅନୁମାନ କରାଯାଉଛି ହାତୀଟିର ବିଦ୍ୟୁତ ସଂଯୋଗରେ ମୃତ୍ୟୁ ଘଟଣା ମୃତ୍ୟୁବରଣ କରିଛି ବୋଲି। ଦେଖନ୍ତୁ, ମୁଁ ଦେଖାଉଛି ସିଧାସଳଖ ହାତୀଟି ଯୋଉ ଜାଗାରେ ମରିଛି ସେ ଜାଗାରେ ମଧ୍ୟ ତାର ଅଛି, ଯୋଉଟିକ ତାର ଗୁଡିକ ମାନେ ଖୋଲା ତାର, ଯୋଉ ଆଲୁମିନିୟମ ତାର ଗୁଡିକ ବାଡ଼ ଦିଆହେଇଛି। ହୁଏତ ହାତୀ ଯଦି ଇଲେକ୍ଟ୍ରି ସଂଯୋଗ କରାଯାଇଥିବ ତେବେ ହାତୀଟି ନିଶ୍ଚିତ ଭାବରେ ଇଲେକ୍ଟ୍ରି ସଂଯୋଗରେ ମରିଥିବ ବୋଲି ସୂଚନା ଅନୁମାନ କରାଯାଉଛି। ବିଷ୍ଣୁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।